ଓଡ଼ିଶା କମେଡ଼ି ଟୁର୍। ଭଲ ଭଲ ଇରେ ଆମ ପୂର୍ବପୁରୁଷ ମାନେ କହି ଯାଇଛନ୍ତି, ଇଏ ରାମଣ କଲେ ଅପରାଧ ବେଗେ ବୁଡ଼ିବ ତାର ପାଲ। ବ୍ରାହ୍ମଣର ପାଦ ପୂଜା କରିବ ନୁହଁ। ଇରେ ଏବେ ତ ବ୍ରାହ୍ମଣ ଗଲା ମାନେ ଲୋକ ଚାହିଁକି ବସିଛନ୍ତି କେମିତି ତା ପଛରେ ବୁଝିଲ। ଇଏ ଆମର ପୂର୍ବପୁରୁଷ ମାନେ ଯୋଉ କଥାଟା କହି ଯାଇଛନ୍ତି ସିଏ ପରା ଉପରେ ଯାଇକି ବାମ୍ଫ ନଉଛନ୍ତି, ଆଉ ଆମେ ଏଇଠି ବାମ୍ଫ ନଉଛୁ ଆଉ। ହଉ ହେଲା, ଭଲ ଭଲ। ଇଏ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।